ନମସ୍କାର, ଜୟ ଜଗନ୍ନାଥ। Welcome to my KM channel. ଆଜି ଆମେ ବନେଇବା ମାଛ ତରକାରୀ। ଦେଖନ୍ତୁ, ମୁଁ ମାଛ ଅଧ କିଲୋ ନେଇଛି। ତାହିଁରେ 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ବଡ଼ ଚାମଚ ଲୁଣ, 1 ସ୍ପୁନ୍ ଅଏଲ୍ ପକାଇକିରି ମ୍ୟାରିନେଟ୍ କରିଦେଇଛି। ଆଉ ଚାଲନ୍ତୁ, ଆକୁ ଆମେ ଭାଜିଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଥିରେ ମାଛ ପକାଇ ଦେଇଛି। କରିବା। ଏଥିରେ ମୁଁ 4 ଚାମଚ ସୋରିଷ, 3ଟି ରସୁଣ ମୁଁ ଛଡ଼େଇକିରି ରଖିଛି, ପକାଇବା। 2ଟି ପିଆଜ, ତାପରେ ଆମେ କିଛି ଅଦା। ଏଥିରେ ପାଣି, ଅଳ୍ପ ପାଣି ଆଡ଼୍ କରିବା। ଆମେ ଏଥର ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମାଛ ମାଛ ଭଜା ହେଇଯାଇଛି। ଦେଖନ୍ତୁ, ଆମେ ଏବେ ମାଛର ଗ୍ରେଭି ରେଡ଼ି କରିବା। ତା ପାଇଁ ଦରକାର ଟମାଟୋ ତିନୋଟି ନେଇଛି, ପିଆଜ ଦୁଇଟି ନେଇଛି। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା, ମୁଁ ଅଏଲ୍ ପକାଇବା। ମୁଁ ପକାଉଛି ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ପିଆଜ ପକାଇ ମାଛର ଟିକେ ଦେଇଦେବା, ରୋଷ୍ଟ କରିବା। ଦେଖନ୍ତୁ, ଆମର ମାଛ ହେଇଗଲା। ଏବେ ଆକୁ ବାହାର କରିଦେବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ଆମେ ମସଲା ପକାଇବା। ଏଥିରେ ଲୁଣ 2 ଚାମଚ, ହଳଦୀ ଛୋଟ ଚାମଚ ସହିତ 1/3 ଚାମଚ ପକାଇଛି। ଏଥିରେ ଲଙ୍କା ଗୁଣ୍ଡ ଛୋଟ ଛୋଟ 3 ଚାମଚ ପକାଇନି। ନିଜ ଟେଷ୍ଟ ହିସାବରେ ପକାଇ ପାରିବେ। ଦେଖନ୍ତୁ, ମସଲା ରେଡ଼ି ହେଇ ଆସିଲାଣି। ସାଇଡ଼ରେ ତେଲ ଛାଡ଼ିଲାଣି। ଆପଣ ଜାଣିପାରିବେ ଯେ ମସଲା ଆପଣଙ୍କର ରେଡ଼ି ହେଇଗଲାଣି। ଏଥର ଆମେ ଏଥିରେ ଟମାଟୋ ପକାଇବା। ଦେଖନ୍ତୁ, ଆମ ଗ୍ରେଭି ରେଡ଼ି ହେଇ ଆସିଲାଣି। ତାଙ୍କୁ ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଦେଖିବେ, ଆପଣଙ୍କୁ ଲାଗୁଛି ଗ୍ରେଭିଟା ମୋଟା ହେଇଯାଇଛି, ତ ଆପଣ ଆଉ ଥରେ ପାଣି ଗ୍ଲାସ୍ ଟିକେ, ହାଫ୍ ଗ୍ଲାସ୍, ଯେତିକି ଦରକାର ଆପଣଙ୍କୁ ସେତିକି ଆଡ଼୍ କରିପାରିବେ। ମୁଁ ଏଥିରେ ଆଉ ଗ୍ଲାସ୍ ପାଣି ଆଡ଼୍। ଗ୍ରେଭିଟା ଫୁଟି ଆସିଲାଣି। ଗ୍ରେଭିଟା ଫୁଟିଲେ ଆମେ ମାଛ ପକାଇବା। ଦେଖନ୍ତୁ, ମାଛ କିପରି ଲାଲ ଲାଲ ହେଇଛି। ବହୁତ ଗରମ ଅଛି ବି। ଏଥର ମସଲା ପକାଇବା। ମୁଁ ଏଥିରେ ମିଟ୍ ମସଲା ପକାଉଛି। ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ। ଆମେ ଏଥର ମସଲା ଗୁଣ୍ଡ ପକାଇବା। ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଯଦି ଆପଣ, ଏବେ ଲକଡାଉନ୍ ଯୋଗୁଁ ମାର୍କେଟ ବନ୍ଦ ଅଛି, ତ ଧନିଆ ପତ୍ର ମିଳେନି ମୋତେ, ତ ଆପଣ ଧନିଆ ପତ୍ର ପକାଇବେ। ଆମେ ଏବେ ଗ୍ୟାସ୍ ଅନ୍ ବନ୍ଦ କରିବା। ଆମେ ଗରମା ଗରମ ମାଛ ତରକାରୀ, ଭାତ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମା ଗରମ ମାଛ ତରକାରୀ। କିଛି ରୋଲ୍ ଅନିଅନ୍ ଆଉ ଟମାଟୋ ସାଙ୍ଗରେ ମୁଁ ସଜେଇଛି। Thank you. ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।